ନା ନା ଆବାସ ଯୋଜନା ପୁରା ଦୁର୍ନୀତି ହେଇଛି, ଶହେ ଭାଗେ ଦୁର୍ନୀତି ହେଇଛି। ବିଜେଡ଼ି ସରକାର କରିଛି, ତାଙ୍କ କର୍ମୀମାନଙ୍କୁ ଦେଇଛନ୍ତି, ଚାକିରିଆଙ୍କୁ ଦେଇଛନ୍ତି, ବେପାରୀକି ଦେଇଛନ୍ତି, କୋଠାବାଲାକୁ ଦେଇଛନ୍ତି। ବହୁତ ଅନ୍ୟାୟ ହେଇଛି, ଏଇଟା ତଦନ୍ତ ହେବା ଦରକାର, CBI ତଦନ୍ତ ହେବା ଦରକାର। ଯେଉଁ ଅଫିସର ଯେଉଁ ନେତା ହାତରେ ଇନଭଲ୍ଭ ତାଙ୍କୁ ଆରେଷ୍ଟ କରିବା ଦରକାର। ନା ମୁଁ ଦୃଢ଼ତାର ସହିତ କହୁଛି, ତାଙ୍କ ଲୋକ ନେଇଛନ୍ତି, ତାଙ୍କ ଧନୀ ଚାଷୀ ନେଇଛନ୍ତି, କୋଠାହାରବାଲା ନେଇଛନ୍ତି, ଗାଡ଼ି ମଟରବାଲା ନେଇଛନ୍ତି, ଗରିବ ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହାଙ୍କର ଘର ଭାଙ୍ଗି ଯାଇଥିଲା ବାତ୍ୟାରେ ଏପର୍ଯ୍ୟନ୍ତ ପଡ଼ିଛନ୍ତି ତଳେ। ବିଜେଡ଼ି କହୁଛି ସଠିକ୍ ଲୋକ ଦିଆ। ନା ଆମେ ଚାହୁଁଛୁ CBI ଇନକ୍ୱାରୀ, CBI ଇନକ୍ୱାରୀ କରିଛ ସବୁ ବାହାରିଯିବ, କେତେ ଦିଆହେଇଛି ଭେଜାଲ ଭାବେ।